ରାଜ୍ୟରେ କେବେ ସୁଦ୍ଧା ଆବଣ୍ଟନ ହେବ ପିଏମ୍ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ, ଏ ନେଇ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ସମାଜରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ନୂଆ ଆର୍ଥିକ ବର୍ଷ 2022-23ରେ କେବେ ସୁଦ୍ଧା ଆବଣ୍ଟନ ହେବ ଘର ନିର୍ମାଣ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବଣ୍ଟନକୁ ନେଇ ସରକାର ନିଜେ ମଧ୍ୟ ଟ୍ୱିଟ୍ ଯୋଗେ କିଛି ନୂଆ ସୂଚନା ଜାରି କରିଛନ୍ତି। ଜନଭାଗିତା କାରଣରୁ ଆଜି ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ବାସଗୃହ ନିର୍ମାଣ ସମ୍ଭବ ହୋଇଛି। ତେବେ ଦେଶର ଗ୍ରାମାଞ୍ଚଳରେ ବାସହୀନଙ୍କ ପାଇଁ 2.52 କୋଟି ବାସଗୃହ ଏବଂ ସହରାଞ୍ଚଳରେ 58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି ଏବଂ ଏଥିପାଇଁ ମୋଦି ସରକାର 3.13 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଲିଷ୍ଟ ଦେଖିପାରିବେ, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଓଡ଼ିଶା ରାଜ୍ୟରେ ମଧ୍ୟ ଉଭୟ ଗ୍ରାମାଞ୍ଚଳର ସହରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 16.58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ରାଜ୍ୟରେ ଜଣେ ହେଲେ ଯେପରି ବାସହୀନ ରହିବେ ନାହିଁ ସେଥିପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ପରିଲକ୍ଷିତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ରାଜ୍ୟ କାର୍ଯ୍ୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଜାରି ହେବ କାର୍ଯ୍ୟାଦେଶ ବଣ୍ଟନ। ୱାର୍କଡ଼ ପ୍ରସ୍ତୁତ ହେବ, ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ ସେମାନଙ୍କ ଖାତାକୁ ଆସିବ ଟଙ୍କା, ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ପିଏମ୍ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ।